ଯେହେତୁ ମୋବାଇଲ ଆସିବା ପରେ ଗରିବ ହେଉ କିମ୍ବା ମଧ୍ୟବର୍ତ୍ତୀ ଲୋକ, ଏହା ସମସ୍ତଙ୍କ ଆବଶ୍ୟକତା ରୂପେ ପାଲଟି ଯାଇଛି। ଆପଣ କେବେ ବି ଚିନ୍ତା କରିଛନ୍ତି କି, ଆପଣଙ୍କର ମୋବାଇଲ ନମ୍ବର 10 ଡିଜିଟ୍ କାହିଁକି ଥାଏ? ଆଜିର ଏହି ଭିଡ଼ିଓରେ ଜାଣିବା ଯେ ଭାରତର ମୋବାଇଲ ନମ୍ବର 10 ଡିଜିଟ୍ କାହିଁକି ଥାଏ। ଆମେ ବ୍ୟବହାର କରୁଥିବା ମୋବାଇଲ ନମ୍ବର ଡିଜିଟ୍ ଦେଶର ଜନସଂଖ୍ୟାକୁ ଉଦ୍ଦେଶ୍ୟ କରି ରଖିଥାନ୍ତି। ଯଦି ଗୋଟିଏ ଦେଶର ଜନସଂଖ୍ୟା କମ୍ ଥାଏ, ତେବେ ମୋବାଇଲ ନମ୍ବର ଡିଜିଟ୍ ମଧ୍ୟ କମ୍ ଥାଏ। ଜନସଂଖ୍ୟା ଅଧିକ ଥିଲେ ମୋବାଇଲ ନମ୍ବର ଡିଜିଟ୍ ଅଧିକ ଥାଏ। ଜନସଂଖ୍ୟା ଆଧାର କରି ଆମ ଭାରତ ଦେଶରେ ମୋବାଇଲ ନମ୍ବର 10 ଡିଜିଟ୍ ରଖିଛନ୍ତି। ଉଦାହରଣକୁ ମୋବାଇଲ ନମ୍ବରରେ ଗୋଟିଏ ଡିଜିଟ୍ ଅଛି ବୋଲି ଭାବିବା, ତେବେ ଗୋଟିଏ ଡିଜିଟ୍ରେ କେବଳ 10 ଜଣ ବ୍ୟକ୍ତିଙ୍କୁ ହିଁ କଲ୍ କରାଯାଇପାରିବ। ମୋବାଇଲ ନମ୍ବର ଦୁଇ ଡିଜିଟ୍ ଥିଲେ କେବଳ 100 ଜଣ ବ୍ୟକ୍ତିଙ୍କୁ ହିଁ ମୋବାଇଲ ନମ୍ବର ରହିବ। ତିନି ଡିଜିଟ୍ ଥିଲେ 1000 ଲୋକଙ୍କର, ଚାରି ଡିଜିଟ୍ ଥିଲେ କେବଳ 10,000 ଜଣଙ୍କୁ ହିଁ ମୋବାଇଲ ନମ୍ବର ଦିଆଯାଇପାରିବ। ଆମ ଦେଶରେ ପ୍ରାୟ ଅଧିକାଂଶ ଲୋକ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି। ଏଣୁ 1ରୁ 9 ଡିଜିଟ୍ ନମ୍ବର ଆମ ଦେଶରେ ଜନସଂଖ୍ୟାକୁ ଯଥେଷ୍ଟ ହେବ ନାହିଁ। ଆମ ଦେଶର ଜନସଂଖ୍ୟା 2019ରେ 135 କୋଟିରୁ ଅଧିକ ଲୋକ ଅଛନ୍ତି। ଗୋଟିଏ ବ୍ୟକ୍ତିଙ୍କୁ ଯଦି ଗୋଟିଏ ନମ୍ବର ଦିଆଗଲା, 135 କୋଟି ମୋବାଇଲ ନମ୍ବର ଆବଶ୍ୟକ ପଡ଼ିବ। ତେଣୁ 10 ଡିଜିଟ୍ ମୋବାଇଲ ନମ୍ବର ଥିଲେ 10,000 କୋଟି ଲୋକଙ୍କୁ ଯଥେଷ୍ଟ ହେବ ବୋଲି 2003 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଗଠିତ ନ୍ୟାସନାଲ ନମ୍ବରିଂ ପ୍ଲାନ୍ ଏହି 10 ଡିଜିଟ୍ ନମ୍ବର ରଖିଛନ୍ତି। କିଛି ବର୍ଷ ପୂର୍ବେ ଆମ ଦେଶରେ ମୋବାଇଲ ନମ୍ବର 9 ଡିଜିଟ୍ ଥିଲା, କିନ୍ତୁ ଜନସଂଖ୍ୟା ବଢ଼ିବା ଯୋଗୁଁ ଏହା 10 ଡିଜିଟ୍ କରିଦେଲେ। ମୋବାଇଲ ନମ୍ବରର ଡିଜିଟ୍ କେତେ ହେବ, ତାହା ଦେଶର ଜନସଂଖ୍ୟା ଉପରେ ନିର୍ଭର କରିଥାଏ। ଚାଇନାରେ ବର୍ତ୍ତମାନ ଅଧିକ ଜନସଂଖ୍ୟା ଥିବା ଯୋଗୁଁ ସେଠାରେ ମୋବାଇଲ ନମ୍ବର 11 ଡିଜିଟ୍ ରଖିଛନ୍ତି। ସେହିପରି ଫ୍ରାନ୍ସରେ 9 ଡିଜିଟ୍ ଏବଂ ୟୁଏସ୍ଏରେ 10ଟି ଡିଜିଟ୍ ରଖିଛନ୍ତି। ଆମ ଦେଶରେ ପିନ୍ ନମ୍ବର 6 ଡିଜିଟ୍ କାହିଁକି ଥାଏ? ପିନ୍ କୋଡ୍ ଅର୍ଥ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର। ଏହି ପିନ୍ ପ୍ରଥମେ ଅଗଷ୍ଟ 15, 1972ରେ ଭାରତରେ କାର୍ଯ୍ୟକାରୀ କରାଯାଇଥିଲା। ସମଗ୍ର ଦେଶକୁ ପ୍ରାୟ ନଅଟି ପିନ୍ ରିଜିଅନରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ 1ରୁ 8 ନମ୍ବର ପିନ୍ ରିଜିଅନକୁ ଜିଓଗ୍ରାଫିକାଲ ରିଜିଅନ କୁହାଯାଏ ଏବଂ 9 ନମ୍ବର ପିନ୍ ରିଜିଅନକୁ ଆର୍ମି ପୋଷ୍ଟାଲ ସର୍ଭିସ କୁହାଯାଏ। ପିନ୍କୋଡ୍ ହେଉଛି ଏକ ପ୍ରକାର 6 ଡିଜିଟ୍ ବିଶିଷ୍ଟ ୟୁନିକ୍ ନମ୍ବର, ଯାହା ଭାରତୀୟ ପୋଷ୍ଟ ଅଫିସ ଖୋଜିବା ପାଇଁ ବ୍ୟବହୃତ ହୋଇଥାଏ। ପିନ୍ର ପ୍ରଥମ ଡିଜିଟ୍ ଦେଶର ଯେକୌଣସି ଅଞ୍ଚଳ କିମ୍ବା ଜୋନ୍କୁ ସୂଚିତ କରିଥାଏ। ଦ୍ୱିତୀୟ ଡିଜିଟ୍ଟି ସବ୍ ଜୋନ୍ କିମ୍ବା ଷ୍ଟେଟ୍କୁ ସୂଚିତ କରିଥାଏ। ତୃତୀୟ ଡିଜିଟ୍ ସେହି ରାଜ୍ୟର ଜିଲ୍ଲାକୁ ସୂଚାଇଥାଏ ଏବଂ ଶେଷ ତିନୋଟି ଡିଜିଟ୍ ଡେଲିଭରି ପୋଷ୍ଟ ଅଫିସକୁ ସୂଚାଇଥାଏ। ଯଦି ପିନ୍କୋଡ୍ 500072 ହୋଇଥାଏ, ତେବେ ଏଠାରେ 5 ଦକ୍ଷିଣ ରିଜନକୁ ଏବଂ 50 ତେଲେଙ୍ଗାନା ରାଜ୍ୟକୁ ସୂଚାଇଥାଏ, ଯେଉଁଠାରେ 500 ସେହି ରାଜ୍ୟର ଜିଲ୍ଲା ରେଙ୍ଗାରେଡ୍ଡି ଏବଂ ଶେଷ ତିନି ଡିଜିଟ୍ 072 ସେହି ଅଞ୍ଚଳର K P H ବି କଲୋନୀ ପୋଷ୍ଟ ଅଫିସକୁ ସୂଚାଇଥାଏ।